ଓମ୍ ଶାନ୍ତି। ଆମେ କୁହନ୍ତି କପାଳ ଲିଖନ କେ କରିବ ଆନ, ଆମ କପାଳରେ ଆମ କର୍ମ ଆଧାରରେ ଯାହା ବି ଲେଖାହେଇଛି ତା'ର ଫଳ ଅବଶ୍ୟ ଆମକୁ ହିଁ ଭୋଗିବାକୁ ପଡ଼ିବ। ତେବେ ଏ କର୍ମର ବିଧାନର ବିଧିକୁ ବୁଝିବା ପାଇଁ ଆଜିର କାହାଣୀଟି ଶୁଣିବା। ଥରେ ଜଣେ ଶିକାରୀ ଜଙ୍ଗଲରେ ଶିକାର କରିବା ଅବସରରେ ସିଏ ଗୋଟେ ହରିଣର କାନ ବୋଲି ଭାବିକରି ତା'ର ଧନୁର ତୀରକୁ ଛାଡ଼ିଦେଲା, ଯାହାକି ଯାଇକି ରାଜକୁମାରଙ୍କର ପାଦରେ ଲାଗିଲା। ରାଜକୁମାର ସୁକର୍ଣ୍ଣ ଯିଏକି ଇଏ ତୀରର ମାଡ଼ରେ ମରିଗଲେ, ସାରା ରାଜ୍ୟରେ ରାଜକୁମାରଙ୍କର ମୃତ୍ୟୁର ଶୋକ ଛାୟା ଖେଳିଗଲା। ରାଜକୁମାରର ମୃତ୍ୟୁ ପାଇଁ ଦାୟୀ କିଏ? ଶିକାରୀକୁ ନେଇକରି ବନ୍ଦୀ କରାଗଲା। ରାଜା, ରାଜପରିବାର ଆଉ ପ୍ରତ୍ୟେକ ପ୍ରଜା, ଯେଉଁମାନେ ପ୍ରଜା ବତ୍ସଳ ରାଜାଙ୍କର କୁମାର ସୁକର୍ଣ୍ଣଙ୍କର ମୃତ୍ୟୁରେ ସମସ୍ତେ ଦୁଃଖୀ ହୋଇଯାଇଥିଲେ। ସମସ୍ତେ ସେଇ ମୃତ୍ୟୁର ପରେ ଏକାଠି ହୋଇକରି ରାଜକୁମାରଙ୍କର ସଂସ୍କାର କରାଗଲା ପରେ ରାଜା, ଯାହାଙ୍କର ପୁଅ ମରିଯାଇଛି, ସିଏ ବହୁତ ଦୁଃଖିତ ହୋଇଥିଲେ। କିନ୍ତୁ ଦୁଃଖୀ ରାଜା ବର୍ତ୍ତମାନ ପ୍ରତିଶୋଧର ନିଆଁରେ ଜଳିବାକୁ ଲାଗିଲେ। ତାପରେ ବନ୍ଦୀ ହୋଇଥିବା ସେଇ ଶିକାରୀକୁ ରାଜଦରବାରରେ ଉପସ୍ଥିତ କରାଇକରି ରାଜା ବେଣୁ ବିକର୍ଣ୍ଣ ତାଙ୍କୁ ପଚାରିଲେ, ତୁ କହ ଶିକାରୀ, ତୁ କହ, ତୁ ମୋର ପୁଅକୁ ହତ୍ୟା କରିଛୁ, ତୁ ଗୋଟେ ପରିବାରରୁ ଜଣକୁ ନେଇଯାଇଛୁ, ତୁ ନିଜେ ତୁ ହତ୍ୟା କରିବା ଆଧାରରେ ଏ ରାଜ୍ୟ ତା ରାଜକୁମାରକୁ ହରେଇଲା, ଆମେ ରାଜା ରାଣୀ ଆମ ପୁଅକୁ ହରେଇଛୁ, ତେଣୁ ତତେ ବି ମୃତ୍ୟୁଦଣ୍ଡ କାହିଁକି ନ ଦିଆଯିବ, ତୁ ବର୍ତ୍ତମାନ କହ। ଶିକାରୀ ନୀରବରେ ରାଜଦରବାରରେ ସମସ୍ତଙ୍କ ଉପରେ ଦୃଷ୍ଟିପାତ କରି ଶେଷରେ ରାଜ ପୁରୋହିତଙ୍କୁ ଅନେଇଲା, କିଛି ସମୟ କ'ଣ ଭାବିଲା ଆଉ ତାପରେ ରାଜାଙ୍କୁ କହିଲା କି ରାଜା, ମୁଁ କ'ଣ କରିଥାନ୍ତି, ମୁଁ ତ ଶିକାର କରିବାକୁ ଯାଇଥିଲି, ଆଉ ଗୋଟେ କସ୍ତୁରୀ ମୃଗ ବୋଲି ଭାବିକରି ମୁଁ ଯେତେବେଳେ ଧନୁ ତୀର ପେଶିଦେଲି, ତୀର ଛାଡ଼ିଦେଲି, ସେ ରାଜକୁମାରଙ୍କ ଦେହରେ ବାଜିଲା, ମୁଁ ରାଜକୁମାର ବୋଲି ଭାବିକରି ମାରିନି, ତେଣୁ ମୋର ଦୋଷ କେଉଁଠି ରହିଲା? ତାଙ୍କର ମରିବାର ସମୟ ହୋଇଥିଲା, ତେଣୁ ନିହାତି ମୃତ୍ୟୁ ହିଁ ମୋତେ ଏଇଭଳିଆ ଭାବରେ ଭ୍ରମିତ କଲା। ତେବେ କୁହନ୍ତୁ, ରାଜପୁରୋହିତଙ୍କୁ ବି ପଚାରନ୍ତୁ ନା, ସିଏ ବି ତ କହନ୍ତି, ସଂସାରରେ ସମସ୍ତେ ତ କହନ୍ତି, ଯାହାର ସମୟ ହୋଇଥିବ, ଯାହାକୁ ମରଣ ଡାକିବ ସିଏ ମରିଯାଏ, ମୋର କ'ଣ ଦୋଷ ରହିଲା? ଶିକାରୀର ଏ ପ୍ରକାରର କଥାର ବଖାଣିବାରେ ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ରାଜପୁରୋହିତ ଆଡ଼କୁ ଅନେଇଲେ, ପୁରୋହିତଙ୍କର ନିରବତା ତାଙ୍କୁ ଅନୁଭବ କରାଇଲା କି ଶିକାରୀର କଥାକୁ ସେ ମୌନରେ ସମର୍ଥନ ଦେଉଛନ୍ତି। ତେଣୁ ରାଜାଙ୍କର ଭିତରେ ଅଭିମାନ ଅଛି। ରାଜା କହିଲେ, ପୁରୋହିତ, ଆପଣ ସେୟା ଠିକ୍ କହୁଛନ୍ତି ନା, ତେବେ ମୃତ୍ୟୁକୁ ଡକାଯାଉ। ମୃତ୍ୟୁକୁ ଡକାଗଲା। ମୃତ୍ୟୁକୁ ଯେତେବେଳେ ଡକାଗଲା, ମୃତ୍ୟୁ କହିଲେ, ମୁଁ ବି ନିରୁପାଏ, ମୁଁ କ'ଣ କରିଥାନ୍ତି, ଯାହାର ଯେତେବେଳେ ସମୟ ହେଲା, କାଳ ଆସିଲା, ସେତେବେଳେ ହିଁ ସିଏ ଯିବା କଥା ଯିବ, ତେଣୁ ମୁଁ କାଳର ଦ୍ୱାରା ଅଧୀନରେ ଅଛି, ଆଉ ସମୟ ଡାକିବାରୁ ମୁଁ ତାକୁ ନେଇଯାଇଛି। ଏ କଥା ଶୁଣିକରି ରାଜା କାଳକୁ ଡକେଇଲେ, ଆଦେଶ ଦେଲେ କାଳର ଉପସ୍ଥିତି ହେଉ। ଯେତେବେଳେ ମହାକାଳ କାଳ ଆସିକରି ପହଞ୍ଚିଲେ, ରାଜା ପଚାରିଲେ, ଆପଣ ଏମିତି କାହିଁକି କଲେ? ଅସମୟରେ ଅକାଳ ମୃତ୍ୟୁର ଶିକାର ହେଲେ ରାଜକୁମାର, ଆପଣ ତାଙ୍କୁ ଏବେ କାହିଁକି ମରିବା ପାଇଁକି ଦେଲେ? କାଳ କହିଲା, ମୁଁ କ'ଣ କରିଥାନ୍ତି, କର୍ମ ହିଁ ମୋତେ ପ୍ରେରିତ କଲା। ରାଜକୁମାରଙ୍କର ସେମିତି କିଛି କର୍ମ ଥିବ
ଯାହା ଏଇଭଳିଆ ପ୍ରେରିତ କରିଛି ଆଉ ମୁଁ ନେବା ପାଇଁ ବାଧ୍ୟ ହେଲି। ରାଜା କହିଲେ ରାଜପୁରୋହିତକୁ, ତେବେ କର୍ମକୁ ଡକାଯାଉ। କର୍ମକୁ ଡକାଗଲା। କର୍ମ କହିଲା, ଆଜ୍ଞା ମୁଁ ତ ଜଡ଼ ମାତ୍ର, ମୋତେ ଚେତନା ଶକ୍ତି ଆତ୍ମା ଯେମିତି ପ୍ରେରିତ କରେ ସେମିତି ହିଁ ମୁଁ କରେ। ତେବେ ସେ ରାଜକୁମାରଙ୍କର ଆତ୍ମାକୁ ହିଁ ଡକାଯାଉ। ରାଜଦରବାରରେ ରାଜା ରାଜପୁରୋହିତଙ୍କର ଚିନ୍ତାର ଆଧାରରେ ଏବଂ ସେମାନେ ନିର୍ଣ୍ଣୟ କରିକି ମୃତ ରାଜକୁମାରଙ୍କର ଆତ୍ମାକୁ ଡକେଇଲେ। ଶରୀରରୁ ମୁକ୍ତ ସ୍ୱତନ୍ତ୍ର ଆତ୍ମା ଯିଏ ଉନ୍ମୁକ୍ତ ହୋଇକରି ସେଇଠାରେ ଆକାଶର ମାର୍ଗରେ ଉପସ୍ଥିତ ହୋଇଗଲେ ଆଉ ବିଲକୁଲ ହାଲକା ଥିଲେ। ତାଙ୍କୁ ପଚରାଗଲା, ରାଜକୁମାର ତୁମ ଦ୍ୱାରା ଏମିତି କିଛି କର୍ମ ହୋଇଥିଲା କି ଯେଉଁଥିପାଇଁ ତୁମକୁ ଏମିତି ଅକାଳରେ ଦେହ ତ୍ୟାଗ କରିବାକୁ ପଡ଼ିଲା? ରାଜକୁମାର ଟିକେ ନୀରବ ରହିଲେ। ତାପରେ ରାଜାଙ୍କୁ କହିଲେ, ମହାରାଜ, ବାପା, ମୋର ପିତା, ତୁମେ ଆଜି ମୋହରେ ଅନ୍ଧ ହୋଇକରି ଦୁଃଖୀ ହୋଇଯାଇଛ। ଆଉ ସତ କଥା, ମୁଁ ସେମିତି କର୍ମ କରିଥିଲି। ସେ ଜଙ୍ଗଲ ଭିତରେ ହିଁ ଥରେ ଶିକାର କରିବାକୁ ଯାଇଥିଲି। ମୋତେ ମାଂସ ଖାଇବାକୁ ଇଚ୍ଛା ହୋଇଥିଲା। ମୁଁ ଗୋଟେ ହରିଣକୁ ହତ୍ୟା କରିଥିଲି ଆଉ ସେ ହରିଣଟି ଦୁଃଖୀ ହୋଇଥିଲା। ମରିବା ଆଗରୁ ସେ ପ୍ରତିଶୋଧର ନିଆଁରେ ଜଳିଥିଲା ଆଉ ତାରି ପ୍ରତିଶୋଧର ଯେଉଁ ଭାବ ଯାହା ଆଜି ଶିକାରୀକୁ ମୋତେ ମାରିବା ପାଇଁ ଭ୍ରମିତ କରିଥିଲା। ତେଣୁ ତୁମେ ଏବେ କ୍ଷାନ୍ତ ହୁଅ, ଶାନ୍ତ ହୁଅ, ନିଶ୍ଚିନ୍ତ ହୁଅ। ଆମ କର୍ମକୁ ସୁଧାରିଲେ ଆମେ ଆମ ଜୀବନ ସୁଧାରି ପାରିବା। ବାପା, ତୁମେ ବି ତୁମ କର୍ମ ପ୍ରତି ଧ୍ୟାନ ଦିଅ, ତୁମ ଜୀବନକୁ ସୁଧାରିବା ପାଇଁ ଚେଷ୍ଟା କର, ତୁମ ଭବିଷ୍ୟତକୁ ସୁଧାରିବା ପାଇଁ ଚେଷ୍ଟା କର। ବାସ୍ତବରେ ଆମ କର୍ମ ହିଁ ଏସବୁର କାରଣ। ଯଦି ଆମେ ସ୍ଥିର ହୋଇ ଆମ କର୍ମ ପ୍ରତି ଧ୍ୟାନ ଦେବା, ଯେଉଁ କର୍ମ ଆମ କାଳକୁ, ମୃତ୍ୟୁକୁ, ସମସ୍ତଙ୍କୁ ପ୍ରେରିତ କରେ ଆଉ ମୂଳ ରୂପରେ ଆମର ବ୍ୟକ୍ତିତ୍ୱକୁ ହିଁ ସେ ନିର୍ମାଣ କରେ। କର୍ମର ଆଧାର ହିଁ ହେଲା ଆମ ଚିନ୍ତନ, ଆମ ମନକୁ ସ୍ଥିର ରଖିବା, ବୁଦ୍ଧିକୁ ଜାଗ୍ରତ ରଖିବା ଏବଂ କର୍ମକୁ ନିରୂପଣ କରିବାର ଦାୟିତ୍ୱ ଆମ ସମସ୍ତଙ୍କର। ଓମ୍ ଶାନ୍ତି।